आमे आसिकी एबे आमर गाँव रे पहुँची गलु देखु गुलुरी के कंदी बसिकिना हि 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 हो पढ़िया को आसी पढ़िया को नहीं आसिकिना आखि मिट मिट कर जेजीमा देखु किए होउछन बॉयकॉट करके बसिछन एठी तमे तमे हां मत उठै थला के भात खाइलनी परा हां हां खाइ गुलुरी चलो किंदी कला तमे देखा जाउछो एते कला मुह जाक बाहर जी जेजो पचारलु कौन बेरा बाहर जी बोली को मुह हां को बाहर जाऊ ए तार बसी चली को कया को मरि गले घर को ना जाना नाई नाई बंची थिबो इनी टुंगु टुंगे की चालू थिबो इनी टिके टिके घर ओळौ थिबो टिके टिके इनी बासन माजू थिबो पाखिरे कोन किरे पइला रेड रेड पड़ जे पड़ा किरा इडे इडा तुरु को इन्फेक्शन अछि ऊपर गन गाँ रे देखन केंदी चुल्ली रे रोसे होछि बतन इरे हमर सजना साग भजा एटा कब के जबन ना एटा कोन कि एटा जन्नी नुह एटा ता नाडा मन लाउ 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 कहंदी लाउ को सोरिष देकी खाइबो डायबिटीज लोक भल सोरिष बटा देकी हमने आसिक वर्तमान रोसई रे लागी पड़ू आमर चुल्ली रे रोसे हो गाँव रे देखो रे बाबू खाई बसी माछ भजा खाऊ बसिकिना आम आसला बेलू मामा माछ भाजिकिना थोई देइछंदी आसला पर मो शाग भाजुची तापर गोटे गोटे कौन बेसर लाउ बेसर कराई गुलुरी बाबू पाठ पढ़ुछंदी सेपटे दांड पटे से जो नहांती कि नयाडे जो सार घर साइड रे बाबा को चिन्हछंदी से सब बाबा पाखे आसिक देह देखा कान जो पानी बाहर ना कौन तांकर माली सरम आसिल जेजीमा किए पकेला पुआ रखी थी मु रखी हाँ हेटा भल पानी उरा तमें कूଅ कुंड पानी रे धोईकी हेइथरा आउ थरे धोईकी थोइबो लांड गछ केते आडे कोन पुणिया होरी माड़िलाणी तो ए मनी प्लांट गछटा केमनी माड़ीची देखंतु आ अळा गछटा कोन होला कोठु आइलो एटा हला शो गछ ए गछटा तळे बोधे एटा अछि कुंडे रे नाही शो गछटा कर मंगा पड़ी सब
କେତେ କରମଙ୍ଗା ପଡ଼ିଛି। ଏଇଠି ଖାଇବ ତଳୁ ଗଛରେ ଗୋଟେ ଦେଖାଯାଉନି। ଖାଇବୁ ଆସିଲା କହିଲି କରମଙ୍ଗାରେ ତଳେ ସବୁ ପଡ଼ିଛି। କିଛି ତ ଗଛରେ ନାହିଁ କରମଙ୍ଗା। ଖାଉନାହାନ୍ତି ପକେଇ ଦଉଛନ୍ତି। ମୁଁ ଅଛି ପୁଅଟା କିଲୋ କଚା ହେଇଯାଇଛି କହୁଛୁ କଚା କଚା ଲାଗୁଛି। କଞ୍ଚା ଲାଗୁଛି ଆଇଲେ ଖାଇଲେ ଠିକ ହେଇଯିବ ତାକୁ କଞ୍ଚା ଜେଜେ ହାତ ଖାଇବ ନା କଣ? ଆମେ ଖାଇନୁ ଖାଇବୁ ଆଉ କଣ କରିବା ଖାଇବା ଆଉ। ଆମେ ଆସି ଏବେ ପହଞ୍ଚିଗଲୁ ନୟାଗଡ଼ରେ। ଆଉ ଗୋଟେ ଆଟାଚ ମୋର ଥିଲା ନଣନ୍ଦ ଆଟାଚ ଆଉ ଗୋଟେ ଆଟାଚ ନେଇକି ପଳେଇ ଆସିଲୁ ଗାଁରୁ। ଏଇଠି ବର୍ତ୍ତମାନ ଏଇ ବସି ଖୋଲିକି ସବୁ ଦେଖୁଛି। ବ୍ୟାକ୍ କ୍ୟାମେରା ଅନ୍ କରିକିନା ଦେଖେଇ ଦଉଛି। କ'ଣ ଏଇଟା ଖାଲି ଏଇଟା ଏମିତି କରିପାରିବା। ହଁ ଆଉ ଏଇଟା ନଖ ବସିବା ଭଲ ହେଉଛି ତ ନୀଲଗଡ଼ଟା କରିବା ପାଇଁ ବଢ଼ିଆ ହେଇଛି। ଏଇଟା ଗୋଟେ ମାଇଚିଆନ ଆଉ ଗୋଟେ ନଣନ୍ଦ ଆଟାଚ ଦିଟା ଆସିଛି ମୋର। ତମ କ'ଣ ମନ ଇଚ୍ଛା ଏଇଥିରେ ଆମେ ଗାଁରୁ ଆଉ ଗୋଟେ ଆଟାଚ ଯେଉଁ ଆଣିଛୁ ଏଠି ସବୁ ରହ ଟିକେ ଏସବୁ ଖୋଲିକିନା ଖୋଲି ଦେଇଛୁ ଏଟା ଖୋଲିକି ଥଉନୁ। ଦେଖନ୍ତୁ ଏଗୁଡ଼ା ସବୁ ଖୋଲିକି ନେଇ ପଳେଇଲାଣି ଏବେ ସବୁ ୱାଇଲ୍ଡ ଷ୍ଟୋନ୍ ସେଟା କାହିଁ ଖୋଲିଲୁ ଆସୁନୁ ଥୋଇଦେବୁ। ଆସେ କହିବି ନାଇଁ କ'ଣ ଅଛି କି ଆଉ ମନେ ନାହିଁ। ହେଇ ଦେଖିଲୁ ହେଇ ଭିତରେ ଦେଖି ଯେଉଁଟା ଖୋଲିଥିଲି। ହଁ କହୁନୁ ଆସିବେ। ହଁ ହଁ ଓଏ ନାଇଁ ଗାଁକୁ ଯାଇଥିଲି ଯେ ମୋର ଭାଇର ଯେଉଁ ବାହାଘର ହେଲା ଗୋଟେ ଆଟାଚ ଆଣିକି ଆସିଥିଲୁ। ଏଇଟା ଆଉ ଗୋଟେ ଆଟାଚ ଦୁଇଟା ଆଟାଚ ମିଳିଥିଲା ତ ଗୋଟେ ଆଟାଚ ଖୋଲିକି ସେଇଠି ଥୋଇଛି ଆଉ ଗୋଟେ ଆଟାଚ ଆଣିକି ଏବେ ଗାଁକୁ ଯାଇଥିଲି ଆସିଛୁ ସାଙ୍ଗେ ସାଙ୍ଗେ। ହଁ ଏଠି ବସିକି ଏବେ ଗାଁକୁ ଯାଇଥିଲି ତ ଦେଖନ୍ତୁ ଆମ ଘରକୁ ଏବେ ଆସିଲେ କି 3 hours later. ଆମର ଏବେ ଗୁଲୁରିର ପ୍ରୋଜେକ୍ଟ କାମ ଚାଲିଥିଲା। ବର୍ତ୍ତମାନ ପ୍ରୋଜେକ୍ଟ କରିଥିଲା ସେ ବାୟୋଲୋଜି ଆଉ ଇଂଲିଶ ୱାନ୍। ବର୍ତ୍ତମାନ 11:30 ରାତି ହେଲାଣି ସରିନି। ଆମେ ଆଜି ଖାଇନୁ ଏବେ ଦେଖିଲୁ ଆମର ବର୍ତ୍ତମାନ ବଢ଼ା ହେଲା ଖାଇବୁ ତାପରେ ଆଉ ଟିକେ କାମ ଅଛି। ତାପରେ ଏଇଟା ବାୟୋଲୋଜି ପ୍ରୋଜେକ୍ଟ କରିଛି ତାପରେ ଏପଟଟା ପୁଣି ଇଂଲିଶ ୱାନ୍ କରିବ ତାପରେ ଏଇ ଦେଖନ୍ତୁ
ଏଇଟା ଇଏ ପକେଇକି ଲେଖିବା, ଦୁଇଟା ଲାଇନ୍ ପକେଇକି ଲେଖିଲେ ସାଇଜ୍ ହେବ। କହୁଛୁ ଚାପ୍ଟର 1 ନୁହଁ, ଆଉ ଗୋଟେ ଲାଇନ୍ଟେ ପକେଇବା ଉପରେ ତାର ପାଣିଟା ଆଣିକି ଆସ। ଭାବୁଛି କାଲି ସ୍କୁଲ ଯିବିନି ବୋଲି। ହେଲା ଦହି, ଆରେ ଦହିଟା ଫ୍ରିଜରେ ରଖିଦେବେ ଜରିରେ, ଗୋଟେ ପ୍ଲେଟ୍କୁ ବାହାର କରି ରଖିଲେ ହନ୍ତା। ହାଲିଆ ଲାଗୁଛି। ଦେଖାଯାଉ ପାଣି ଅଛି, କେମିତି କଣ ତଳୁଆ ପାଣି। ଆଜିର ଭିଡ଼ିଓଟିକି ଦେଖିବେ, ଲାଇକ୍ କରିବେ, ଯେଉଁମାନେ ନୂଆ ଥିବେ ମୋର ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଗୁଡ଼୍ ନାଇଟ୍। ବର୍ତ୍ତମାନ ଚାଲିଲୁ ଖାଇବାକୁ।